ଶ୍ରୀକୃଷ୍ଣଙ୍କ ଦ୍ୱାରକା ନଗରୀ ମହାଭାରତ ଯୁଦ୍ଧର 36 ବର୍ଷ ପରେ ସମୁଦ୍ରରେ ବିଲୀନ ହୋଇଯାଇଥିଲା। ଦ୍ୱାରକା ନଗରୀ ସମୁଦ୍ରରେ ବୁଡ଼ିବା ପୂର୍ବରୁ ସମସ୍ତ ଯଦୁବଂଶୀ ମୃତ୍ୟୁବରଣ କରିଥିଲେ। ସମସ୍ତ ଯଦୁବଂଶୀ ଓ ଦ୍ୱାରକା ନଗରୀ ସମୁଦ୍ରରେ ବୁଡ଼ିଯିବା ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମଟି ହେଲା ଗାନ୍ଧାରୀ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ଅଭିଶାପ। ମହାଭାରତ ଯୁଦ୍ଧର ସମାପ୍ତି ପରେ ଯେତେବେଳେ ଯୁଧିଷ୍ଠିରର ରାଜାଭିଷେକ ଆୟୋଜନ ହେଉଥିଲା, ସେତେବେଳେ କୌରବଙ୍କ ମାତା ଗାନ୍ଧାରୀ ମହାଭାରତ ଯୁଦ୍ଧର କାରଣ ଶ୍ରୀକୃଷ୍ଣଙ୍କୁ ମନେକରି ତାଙ୍କୁ ଅଭିଶାପ ଦେଇଥିଲେ କି ଯେଉଁପରି ଭାବରେ କୌରବ ବଂଶର ନାଶ ହେଲା, ସେହିପରି ଭାବରେ ଯଦୁବଂଶର ମଧ୍ୟ ନାଶ ହେବ। ନମ୍ବର 2, ଋଷିମାନଙ୍କ ଦ୍ୱାରା କୃଷ୍ଣପୁତ୍ର ଶାମକୁ ଦିଆଯାଇଥିବା ଅଭିଶାପ। ଯାଦବ ବଂଶର କେତେକ ଯୁବକ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମକୁ ସ୍ତ୍ରୀ ବେଶରେ ସଜ୍ଜିତ କରି ଋଷିମାନଙ୍କ ପାଖକୁ ନେଇଗଲେ ଓ ଏହାର ଗର୍ଭରୁ କ'ଣ ଉତ୍ପନ୍ନ ହେବ ବୋଲି ଜାଣିବାକୁ ଚାହିଁଲେ। ଋଷିମାନେ ଦେଖିଲେ କି ଏମାନେ ଆମର ଅପମାନ କରୁଛନ୍ତି, ତେଣୁ ସେମାନେ ଶାମକୁ ଅଭିଶାପ ଦେଲେ କି ଏହାର ଗର୍ଭରୁ ଏକ ଲୁହାର ମୁସଲ ଜନ୍ମ ନେବ, ଯିଏକି ସମଗ୍ର ଯାଦବ ବଂଶକୁ ନାଶ କରିବ। ତ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି ଶ୍ରୀକୃଷ୍ଣ ଆମ ହୃଦୟରେ ରହିଛନ୍ତି, ତେଣୁ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ।